Hello everyone, welcome back to my another mini vlog। ତ ଆଉ ଏକ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କାଲି ଯେହେତୁ ହେଇଥିଲା ଚନ୍ଦ୍ର ଗ୍ରହଣ, ତ ସେଥିଲାଗି ଭାଉଜଙ୍କର ମୋର ରାତିରୁ ଉଠି ଲାଗି ପଡ଼ିଥିଲୁ କାମରେ। ଭାଉଜ ଉଠି ଘର ସବୁ ପୋଛାପୋଛି କରିଦେଲେ, ଆଉ ମୁଁ ଏପଟେ ରୋଷେଇ ସବୁ କରିଦେଲି। ତାପରେ ଭାଉଜ ଆସିଲେ ଚଉରା ପୂଜା କରିବାକୁ। ମୁଁ ବି ଭାଉଜଙ୍କ ସହିତ ଆସିଲି, କାରଣ ଏତେ ଅନ୍ଧାର ଅଛି ଯେ ମୁହଁକୁ ମୁହଁ ଦେଖାଯାଉନି। ତାପରେ ପୁଣି କୁହୁଡ଼ି ବର୍ଷା ମଧ୍ୟ ହେଉଛି। ତ ଭାଉଜଙ୍କର ମୋର କେତେ ରାତିରୁ ଉଠିଛୁ କେଜାଣି, ଏତେ କାମ ସରିଗଲାଣି କିନ୍ତୁ ରାତି ପାହୁନି। ତ ଭାଉଜଙ୍କର ଏବେ ପୂଜାପୂଜି କାମ ସବୁ ସରିଗଲା। ଆଉ ପୂଜା କାମ ସରିଗଲା ପରେ ଭାଉଜ ଗଲେ ବାରିଆଡ଼େ ଦେବା ପାଇଁ। ତ ବାରିଆଡ଼େ ଦେଇ ସାରିବା ପରେ ତ ଭାଉଜ ଆସି ବାପା ବୋଉଙ୍କୁ ଅବିର ଲଗେଇ ଦେଲେ। ତ ବାହାଘର ପରେ ଏଇଟା ଥିଲା ଭାଇ ଭାଉଜଙ୍କର ପ୍ରଥମ ହୋଲି ଖେଳ। ତାପରେ ଆମେ ସମସ୍ତେ ମିଶି ଟିକେ ଟିକେ ହୋଲି ଲଗେଇଲୁ। ତ ହୋଲି ଖେଳ ସରିଲା ପରେ ଆମେ ସବୁ ବସି ପଡ଼ିଲୁ ଖାଇବା ପାଇଁ। ତ ଖାଇବାରେ ଆଜି ହେଇଥିଲା ଭାତ, ଡାଲମା, ବଡ଼ି ଆଳୁ କଷା ଆଉ ଭାଇ ସାଇଡ଼ରେ ଚକଟି ଥିଲା କୋଳି। ତ ଖିଆଖିଇ ସରିଲା ପରେ ବାପା ଆଉ ଭାଇ, ବାପା ଭାଇ ବାହାରିଗଲେ ମାଛ ଆଉ କଙ୍କଡ଼ା ପାଇଁ ନଗରୀ। ତ ନଗରୀରୁ ମାଛ କଙ୍କଡ଼ା ଆଣି ସାରିବା ପରେ ବୋଉ ଏଠି ମାଛ ବାଛୁଥିଲା। ତ ବୋଉ ଏପଟେ ମାଛ ବାଛୁଛି, ଭାଇ ଏପଟେ କଙ୍କଡ଼ା ଧରି ମୋତେ ଡରଉଛି। ତ ତାପରେ ବାପାଙ୍କର ଭାଇର ମିଶିକିରି କଙ୍କଡ଼ା ଗୋଡ଼ ସବୁ ଭାଙ୍ଗିଦେଲେ। ତ ଭଙ୍ଗା ଭଙ୍ଗି ସରିଗଲା ପରେ ମୁଁ ଯାଇକିରି ମାଛରେ ଗୋଳଉଥିଲି ଲୁଣ ଆଉ ହଳଦୀ। ତ ଗୋଳା ଗୋଳି କରିସାରିକିରି ଭଜାଭଜି କରିଦେଲି। ତାପରେ ଭାଇକି ଦେଲି ଖାଇବା ପାଇଁ। ଭାଇକି ଖାଇବାକୁ ଦେଇ ସାରିବା ପରେ ମୁଁ ଚାଲିଲି କଉ ମାଛରେ ଲୁଣ ହଳଦୀ ଗୋଳେଇବା ପାଇଁ। ଏଠି ଚୁଲି କତିରେ ଇଚ୍ଛା ନାନୀ ବସିଯାଇ ତାର ନଡ଼ିଆରୁ ତେଲ ବାହାର କରିବାରେ ଲାଗି ପଡ଼ିଛି।